ରୋଗ ହେଲେ ଔଷଧ ମାଗୁ, ପାଠ ପଢ଼ିବାକୁ ହେଲେ ବହି କାଗଜ କଲମ ମାଗୁ, ଭଲ ପୋଷାକ ପିନ୍ଧିବାକୁ ହେଲେ ମାଆକୁ ପୋଷାକ ମାଗୁ। ତେବେ ଇଏ ହେଉଛନ୍ତି ମା। ତେବେ ମା ଯଦି ଏତେ କଥା ଦେଇପାରୁଛି ତାହେଲେ ମା ପ୍ରକୃତରେ ମହିୟସୀ ନୁହେଁ କି? ଯେଉଁ ମହାପୁରୁଷ ମାନେ ବନ୍ଦେ ମାତରମ୍ ଅନେକ ଲେଖିଛନ୍ତି, ଯେଉଁ ଦେଶରେ ଗଙ୍ଗା, ଯେଉଁ ଦେଶରେ ଗୋଦାବରୀ, ନର୍ମଦା ଭଳି ତୀର୍ଥ, ଯମୁନା ଭଳି ତୀର୍ଥ ପ୍ରବାହିତ ହେଉଛନ୍ତି,